अतने के सपोर्ट करो, सब्सक्राइब करो, हाँ करो, लाइक लाइक करो, हाँ लाइक करो। हेलो भाई बोल माने हरे हरे महादेव, चलो तो आज रो ब्लॉग टी स्टार्ट करिबा। गुड नाइट कहबे ना गुड मॉर्निंग किछि बुझियो, काहे कि ना एबे बाजिछि 2:30 तो मु उठि के एबे मुंडो धोइ के गाद धोइ के आसी जाइ छी। हम को जिबा को पड़ियो मामू घर को, काहे कि ना थंबनेल देखि तो जान देइथिबे कि नानी आउ ए दुनिया रे नाहन। रात्रि रो आज मु पूरा सब सजबाज कर देथिलि जिबा पई रेडी कर देथिलि। तापर स्वामी को भी उठि देली, से तांको गाड़ी गुडा पोछा पोछी काम करि देले। तापर गाद धोइ को गल्ले हमर मेन कामटा रहैछि माने दी छुआ को सज्ज करिबा, सेटा मु लास्ट करिवि। काहेकि ना एबे उठली से माने शासन करिकि मत थोइ देबे। तो तापर मु पळे आसली रसोई घर को, रसोई घर देखली 3टा रोटी बळि जाइछि बासी रोटी, ताकु गरम करिकि चिन्नी रे खाइली। काहेकि ना गाधोइ कि छुआ को जदि खुआइबि मोर तो पेट खराब हेबो, छुआर पेट भी खराब हेबो, सेतिबाई रोटी 3टा खाइदेली। रोटी खाइ सारला पर एठी मु साग पानी भी बनै देली। तापर रेडी हे गली साड़ी पिंधि जाउ छी। मु रेडी हेबी आउ आपण माने देखि नियंतु मो नानी मा को। मु जेते बेले ना फास्ट मु जाइथली बाहाघर पर मु तांकर वीडियो करथली, तो से वीडियो मो पाखरे थिला, तो से एठी मु लगै दउ छी। आपण माने देखि नियंतु केमेति थिले। कथा को गीत देखो मत नहीं आबु मरी गला ठीक आबा सब करबू काम कारज करबू मो नातनी के सपोर्ट करो, सब्सक्राइब करो, हाँ करो, लाइक लाइक करो, हाँ लाइक करो। मो नातनी वीडियो फुल देखो, हाँ देखो। मो नातनी वीडियो सपोर्ट करो, गीत देखो नाना पान पिटा खबर ए रसिक पान पिटा देख बार कड़े सुंदर पान पिटा रसिक ଧାନ ଖୁଲେ ଧରି କରି ରଜା ଘରକେ ଗଲି ଟିକି ନ ଗାଇଲେ ନାଇଁ ଭି ତମର ଆଗ କାଲ ଗୀତ ଦେବ ତ ସବୁ ଆଗ କାଲ ଗୀତ ନାଇଁ କାହେ ମତେ ଧାଡ଼େ ଶୁଣୁ ତ ନାଇଁ ଶୁଭି ଟାଟିରି ଖିର୍ପିନା କିରେ ମନ ପିଆ ଗିନା ଟାଟିରି ଖିର୍ପିନା କିରେ ମନ ପିଆ ଗିନା सब कथा मिछ हो पारे हेले जन्म परे मृत्यु सुनिश्चित। मृत्युटा केही अटकै पारिबनी, स्वयं भगवान भी नुहे। स्वयं भगवान तो यही धरा पृष्ठ जन्म नहीं कि मृत्यु होता बहुत दुख लगुच नानी माँ आम पाखे नहांती ହେଲେ କ'ଣ କରିବ, ସେଇଟା ତ ବିଧିର ବିଧାନ। ତାପରେ ସ୍ୱାମୀ ଅଟକାଇଲେ ଗୋଟେ ହୋଟେଲରେ, କାହିଁକି ନା ତାଙ୍କୁ ବହୁତ ଜୋରସେ ଭୋକ ଲାଗୁଥିଲା। ମୁଁ ସିନା ଖାଇଦେଇଥିଲି 3ଟା ରୁଟି, ଆଉ ପୁଅ ଆଉ ସ୍ୱାମୀ ଖାଇନଥିଲେ, ତ ସେଥିପାଇଁ ସେଠି ଯାଇକି ଏଇଟିଲେ ବରା କ'ଣ କ'ଣ ଖାଇଲେ। ହେଲେ ମୁଁ ଲାଷ୍ଟକୁ ଖାଇଲି, କାହିଁକିନା ମୁଁ ପୁରୀ ଖାଇବାର ଥିଲା, ମୋର ବହୁତ ଇଚ୍ଛା ଥିଲା ପୁରୀ ଖାଇବାକୁ। ତ ଏଠି ଦେଖନ୍ତୁ ଆମେ ଖାଇ ସାରିଲୁ, ତାପରେ ପୁଣି ଚାଲିଲୁ ଚାଲିଲୁ ଚାଲିଲୁ। ସେଠି ପୁଅ ପୁରା ଗେମ୍ ଖେଳିବାରେ ବ୍ୟସ୍ତ। ଆଜି ଥିଲା ନାନୀଙ୍କର ଦଶାହ କାର୍ଯ୍ୟ, ମାନେ 10 ଦିନ ପୁରିଲା ତାଙ୍କ ଡେଥକୁ। ତାପରେ ଅଧା ବାଟରେ ତ ସପରିବାର ଏକାଠି ହେଲୁ, ଆଉ ବାପା ମା ସବୁ ଆସିଲେ। ମାଲୋ 6-6 ଘଣ୍ଟା ଛୁଆକୁ ଧରି ମୁଁ ହାତ ଗୋଡ଼ ଅଣ୍ଟା ପିଠି ଖାଲି କଡ଼ କଡ଼ ହେଉଛି। ଏବେ ଟିକେ ଶାନ୍ତି ମାଆକୁ ଦେଇଦେଲି, ବାବୁକୁ ଦେଖ ବାବୁ ଏବେ ମାଆକୁ ହଇରାଣ କରୁଛି। ଅନିଦ୍ରା ଯୋଗୁଁ ପ୍ରବଳ ନିଦ ଖାରୁଥାଏ, ତ ପହଞ୍ଚିଗଲୁ ଆମ ମାମୁଁ ଘରେ। ମାମୁଁ ଘରେ ପହଞ୍ଚିଲା ପରେ ପୁଅକୁ ଗାଧୋଇ
ପଦେ ଶୁଆଇ ଦେଲି। ତାପରେ ଷ୍ଟାର୍ଟ ହେଇଗଲା ଦଶା କାର୍ଯ୍ୟ, ମାନେ ହୋମ କ'ଣ କ'ଣ ସବୁ କରାହେଲା, ଜାତି ଲୋକ ଆସିକି କ'ଣ କ'ଣ ସବୁ କଲେ। ନାନି ହେଉଛନ୍ତି ମାମୁଙ୍କର ମାଆ ନୁହଁ, ମାଇଙ୍କର ମାଆ, ମାଇଙ୍କର ଆଉ କେହି ଭାଇ ନଥିଲେ, ସିଏ ଗୋଟେ ହିଁ ଝିଅ, ତ ମାଇଙ୍କ ସହ ହିଁ ସେଇ ନାନି ରହୁଥିଲେ। ମୁଁ ବେଶୀ ଭିଡ଼ିଓ କରିନି କାହିଁକି ନା ସମସ୍ତଙ୍କର ମନ ଦୁଃଖ, ଗୋଟେ ମାଇଁ ବି କାନ୍ଦୁଛନ୍ତି ଆଉ କରିବା ପାଇଁ ଭଲ ଲାଗିଲାନି। ଏଇଟା ହେଉଛନ୍ତି ମୋ ମାଇଁ ଯିଏକି ରେଡ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଆଉ ଏବେ ଯେଉଁ ନଡ଼ିଆ ଉତ୍ତର ଆଉଥିଲା ସିଏ ହେଉଛନ୍ତି ମୋ ଦିଅର ମାମୁଙ୍କ ପୁଅ। ସିଏ ତ ଏବେ ଆମକୁ ସମସ୍ତଙ୍କୁ ହସେଇ ଦେଲେ, ବିଚରା କାହାକୁ ମୁହଁ ଦେଖାଉନାହାନ୍ତି କାହିଁକି ନା ଲଣ୍ଡା ହେଇଛନ୍ତି, ଏପଟେ ଧୋତି ପିନ୍ଧିବା ଜଣା ନାହିଁ, ପ୍ୟାଣ୍ଟ ଉପରେ ହିଁ ପିନ୍ଧିକି ସେଇଟା ପରେ ଲମ୍ବେଇ ଲମ୍ବେଇକି ମାଙ୍କର ଲାଞ୍ଚ ପରି ପୁରା ପିନ୍ଧିଥିଲେ। ତ ଏଇ ଦେଖନ୍ତୁ ମୁହଁ ଲୁଚେଇକି, ମୁଁ ଭିଡ଼ିଓ କଲାବେଳେ ମୁହଁ ଲୁଚେଇକି ଦୌଡ଼ି ଦୌଡ଼ି ପଳେଇଲେ ଘର ଭିତରକୁ। ଏଇଠି ଯେ ବାପ ପୁଅ ପୁରା ରେଷ୍ଟ କରୁଛନ୍ତି, ମୁଁ ଯେ ଝାଳ ନାଳ ହେଇକି ଭିଡ଼ିଓ କରୁଛି। ଭୋଲ୍ଟେଜ୍ କମ୍ ଥିଲା ତ ପଙ୍ଖା ବି କରୁନଥିଲା, ତାପରେ ପୁଅ ଉଠିଗଲା ଆଉ ଏମିତି ଅନାଉଛି ଭକୁଆ ହେଇକି। ଏଇଟା କେଉଁ ଜାଗାକୁ ଆସିଲୁ, ନୂଆ ନୂଆ ଲୋକ ଦେଖୁଥିଲା ତ ସମସ୍ତଙ୍କୁ ଭକୁଆ ହେଇକି ଅନାଉଥିଲା, ମୁଁ ଦେଖିକି ହସୁଥିଲି। ତାପରେ ଦଶହରା କାର୍ଯ୍ୟ ସରିଲା ପରେ ଏଠି ଖାନାପିନା ଷ୍ଟାର୍ଟ ହେଇଗଲା, ସମସ୍ତେ ଖାଇଲେ ଆଉ ଆମେ ଭିତରେ ଖାଉଥିଲୁ, ପୁଅ ପିଲା ସବୁ ବାହାରେ ଆଉ ଝିଅ ପିଲା ସବୁ ଭିତରେ। ଏଠି ଦେଖନ୍ତୁ ଖଲି ଦନା ସବୁ ପକା ହେଲା, ତାପରେ ଡାଲି ଆଉ ତରକାରୀ ହେଇଥିଲା, ତ ସମସ୍ତେ ମିଶିକି ଖାଇଦେଲୁ। ତାପର ଦିନ ପୁଣି ରୋହି ମାନେ 11 ଦିନର ସବୁ କାମ କାର୍ଯ୍ୟ ସାରିକି ଆମେ ବାହାରି ପଡ଼ିଲୁ ରାତି 3:00। ବାପା ମାଆ ବି ଆମ ସହ ପଳେଇ ଆସିଲେ, ଆଉ ଯେଉଁଠୁ ବସିଥିଲେ ନା ସେଇଠି ହିଁ ଓହ୍ଲେଇକି ଗଲେ, ଆଉ ଏଠିକୁ ଆସିନାହାନ୍ତି, ସେମାନେ ଘରକୁ ପଳେଇଲେ। ରାତିରୁ ତ କେହି ନିତ୍ୟକ୍ରମ ସାରିନଥିଲେ, ତାପରେ ତ ଲାଗିଲା ସମସ୍ତଙ୍କୁ 1-2 ଗୋଟେ ପୋଖରୀ ଦେଖିକି ସେଇଠି ଓହ୍ଲେଇଲୁ, ସେଇଠି ସବୁ କାମଧାମ ସାରିଲୁ। ତାପରେ ପୁଣି ପୁଅ ଉଠିଗଲା, ଦେଖୁଥିବେ ମୋ ଅବସ୍ଥା ପୁରା ଭୂତ ହୋଇକି, ମୁଁ କୁଣ୍ଡେଇ ବି ହେଇନି, ସେମିତି ହିଁ ବାହାରି ଆସିଛି କାହିଁକି ନା ପାନିଆ ଖୋଜି ଖୋଜି ପାଇଲିନି, ଲୋକରେ କିଏ କ'ଣ କୁଆଡ଼େ ରଖିଦେଇଛି କିଛି ମିଳିଲାନି। ଏଠି ଯେ ପୁଅ ମୁଁ ଭଏସ୍ ଓଭର ଦେଲାବେଳେ କେତେ ପାଟି କରୁଛି, ଆକୁ କ'ଣ କହିବି ରେ ବାପା। ତ ଆଜି ପାଇଁ ଏତିକି ଭାଇ ଭଉଣୀମାନେ ରହିଲି, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ଟେ କମେଣ୍ଟଟେ ସେୟାରଟେ କରିଦେବେ ଆଉ ସବସ୍କ୍ରାଇବ୍ଟେ ବି କରିଦେବେ। ରହିଲି, ହର ହର ମହାଦେବ।